ଗୋପାଳପୁର ବନ୍ଦର ମୁଖ୍ୟ ଫାଟକ ଆଗରେ ଧାରଣା ରେ ବସିଲା ଆର୍ଜିପଲ୍ଲୀ ଗ୍ରାମ ମତ୍ସ୍ୟଜୀବୀମାନେ। 27/7/2019 ତାରିଖ ଦିନ ଦୁଇଗୋଟି ମୁଖ୍ୟ ସମସ୍ୟାକୁ ନେଇ ମାଛ ଧରିବା ପାଇଁ ସମୁଦ୍ରକୁ ଯିବା ରାସ୍ତାରେ ଥିବା ବାଲି ହଟାଇବା ଓ ଆର୍ଜିପଲ୍ଲୀ ଗ୍ରାମ ଓ ସମୁଦ୍ର ତଟ ଦେଶରେ ଏକ କଂକ୍ରିଟ ୱାଲ୍ ନିର୍ମାଣ କରି ଗାଁକୁ ସୁରକ୍ଷା ଦେବା ପାଇଁ ଥିଲା ଅନଶନ। ଏଥିପାଇଁ ଅଭିଯୋଗ ଲିଖିତ ଭାବେ ଜିଲ୍ଲା ପ୍ରଶାସନ ଓ ଗୋପାଳପୁର ବନ୍ଦର କର୍ତ୍ତୃପକ୍ଷକୁ କରାଯାଇଥିଲା, ଯାହାର ସମୟ ସୀମା 25/7/2019 ଥିଲା। ଏହାପରେ ସେମାନେ ଧାରଣାରେ ଗୋପାଳପୁର ମୁଖ୍ୟ ଫାଟକରେ ବସି ଦୀର୍ଘ 8 ଘଣ୍ଟା ଗୋପାଳପୁର ବନ୍ଦରକୁ ଯାଉଥିବା ଗାଡ଼ି ଚଳାଚଳ ବନ୍ଦ କରିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଶରତ କୁମାର ପାତ୍ର ଓ ଅତିରିକ୍ତ ତହସିଲଦାର ଜସ୍ମିନ କୁମାର ପ୍ରଧାନ, ସ୍ଥାନୀୟ ଥାନା ଅଧିକାରିଣୀ ଶମିଷ୍ଠା ପ୍ରଧାନ ଓ ଗୋପାଳପୁର ବନ୍ଦର କର୍ତ୍ତୃପକ୍ଷ ଆସିଥିଲେ। ଧାରଣାରେ ବସିଥିବା ଆର୍ଜିପଲ୍ଲୀ ମତ୍ସ୍ୟ ସଂଗଠନ ସରପଞ୍ଚ ଏସ୍ ଲକ୍ଷ୍ମୀ, ସମିତି ସଭ୍ୟ ବି ରାଧା, ଜିଲ୍ଲା ପରିଷଦ ଏ ସୀତମ୍ମା, ଗଞ୍ଜାମ ଜିଲ୍ଲା ମତ୍ସ୍ୟଜୀବୀ ସଂଗଠନ ସଭାପତି ବି ସୀମାଦ୍ରି ଓ ଆର୍ଜିପଲ୍ଲୀ ଗ୍ରାମ ସଭାପତି ଏନ୍ ନାନಯ್ಯ ସହିତ ଆଲୋଚନା କରିଥିଲେ। ଏହି ଆଲୋଚନାର ଫଳ ସ୍ୱରୂପ, ଯାହାକି ସ୍ଥାନୀୟ ଥାନାଧିକାରିଣୀ କହିଥିବା ଅନୁସାରେ, ସୋମବାର ଜିଲ୍ଲା ପ୍ରଶାସନ, ଗୋପାଳପୁର ବନ୍ଦର କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ସୁରକ୍ଷା ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହେବା ପରେ ମତ୍ସ୍ୟଜୀବୀ ସଂଗଠନ ସହିତ ଗୁରୁବାର ଦିନ ସମସ୍ୟା ଭିତ୍ତିକ ଆଲୋଚନା କରାଯିବ ବୋଲି କହିଥିଲେ। ଏହି ସମସ୍ୟା ସମାଧାନ ଯଦି ନ କରାଯାଏ ତାହେଲେ ପୁନର୍ବାର ରାସ୍ତାକୁ ଓହ୍ଲାଇବୁ ବୋଲି ଆର୍ଜିପଲ୍ଲୀ ମତ୍ସ୍ୟଜୀବୀ ସଂଗଠନ କହିଛନ୍ତି।